ଛାତ୍ରୀମାନେ ଆପଣଙ୍କ ପାଖକୁ ନେଇ ଆସିବା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ନାରୀଙ୍କୁ ସବୁବେଳେ ଏ ସମାଜ ଅବହେଳା ଓ ଦୁର୍ବଳ ଭାବେ ସଦେ ଯେମିତି ନାରୀର କିଛି ସମ୍ମାନ ନାହିଁ, ତାର କିଛି ସ୍ୱାଭିମାନ ନାହିଁ। ଆଜ୍ଞା, ଆମେ କହୁ ପରା ତିନି ରୂପେ ତର କାୟା, ଜନନୀ ଭଗିନୀ ଜାୟା। ପ୍ରେମ ପ୍ରତିଷ୍ଠା ଓ ସମ୍ମାନ ନାରୀ ସଶକ୍ତିକରଣର ମୂଳ ଆଧାର। ସହିବାନି ଆଉ କାହା ଅତ୍ୟାଚାର, ନାରୀ ସଶକ୍ତିକରଣର ହା ମୁଖ୍ୟ ବିଚାର। ନାରୀ ତା ହକ ପାଇଁ, ତା ସ୍ୱାଭିମାନ ଓ ସମ୍ମାନ ପାଇଁ ସଂଘର୍ଷ କରି ସଗର୍ବ ମୁଣ୍ଡେ ଟେକିଛି। ଏମିତି ଏକ ବିଷୟବସ୍ତୁକୁ ନେଇ ଆଜି ଆମେ ଆଲୋଚନା କରିଛୁ। छेड़खानी ना हो जाए, कहीं कोई उसे अगवा करके उसका रेप ना हो जाए।
बेटी, इस दुनिया में तुम्हारी रक्षा कोई नहीं करेगा, खुद की रक्षा खुद ही करना पड़ेगा। धन्यवाद, बहुत सुंदर। अभी प्रत्येक